नमस्कार नुआ सकाळ रे सबु चासी भाई भोनी मानकु अन्नदाता रे एक नूतन अध्याय को मु बंदिता स्वागत करूची। एबे आसंत जीवा कार्यक्रम को आ जानि नेबा मुख्यांश गुडीक। मुगर उन्नत चास कौशल वैज्ञानिक पद्धति रे महु चास मुग बिरी हेउछि आम राज्यर प्रधान डाली जातीय फसल। यह जतिकि स्वादिया सेतिकि पुष्टिकर मध्य। आमे ढिप जमिरे धान फसल परिवर्ते अणधान फसल अर्थात मुग चाष करिपारिबा। एहाद्वारा जैविक पदार्थ माटीरे मिसि थाए। मुग एपरि एक फसल जहाँकि समस्त डाली जातीय फसल अधिक भावे मरुड़ी सहीपे। खरीफ ऋतु में मुग चाष वैज्ञानिक पद्धति किपरि कराए से विषय आसंतु जानिबा आज कार्यक्रम। खरादिन चाष होता डाली जातीय फसल मध्य मुग अन्यतम। आ मुगरी 24.5% पुष्टिसार रही। आ मुग फसल बर्षरी 4 चाष कर। प्रथम तो खरीफ रे जून जुलाई मसने बिहन बुणा जाए। यह प्राक रवि ऋतु अर्थात सेप्टेम्बर अक्टोबर मसने बिहन बुणा जाए। रवि ऋतुपाई अक्टोबर नवेम्बर मसने बिहन बुणा जाए। ग्रीष्म ऋतु बा खरादिन फेब्रुआरी मार्च मसरे बिहन बुणा जाए। खरादिनिया मुगपाई उन्नत बिहन किसम गुड़िक है पीडीएम 11 जहाँकि 60-65 दिन मध्य अमल होता है। यार अमल क्षमता 6.5 क्विंटल प्रति हेक्टर। यार साहेबी रोग सहणी गुण रही। अन्य एक किसम है पीडीएम 54 यह 60-65 दिन मध्य अमल होता है। यार अमल क्षमता 7 क्विंटल प्रति हेक्टर। यार मध्य साहेबी रोग सहणी शक्ति रही। अन्य एक मुग किसम है पीडीएम 84-143 जहाँकि 60-65 दिन मध्य अमल होता है। यार अमल क्षमता 8 क्विंटल प्रति हेक्टर। यार मध्य साहेबी रोग सहणी शक्ति रही। पीडीएम 139 जहाँकि सम्राट नारे परिचित मुग किसम 60-65 दिन मध्य अमल होता है। अमल क्षमता यार 8 क्विंटल प्रति हेक्टर रही। यार दाना छोट एवं सबुज अटे। अन्य दुईटी किसम है आईपीएम 2-3 जहाँकि 70-75 दिन मध्य अमल होता है। अमल क्षमता 9 क्विंटल प्रति हेक्टर। आ किसम एक भल गुण है छुई गुड़िक एककालीन पाकल होता है। अन्य एक किसम है आईपीएम 2-14 जहाँकि अमल समय 65-70 दिन। अमल क्षमता 7.5 क्विंटल प्रति हेक्टर। यार मध्य साहेबी रोग सहणी शक्ति रही। यार छुई मध्य एककालीन पाकल होता है। एम एल 668 जहाँकि 55-60 दिन मध्य अमल होता है। अमल क्षमता 8 क्विंटल प्रति हेक्टर। आ छुई लंबा होता है गोटे छुईरे 8-10 मंजी रही है। यार रंग गाढ़ बादामी अटे। खरादिन अन्य एक किसम है हम 12 जहाँकि 60-65 दिन मध्य अमल होता है। हेक्टर प्रति अमल क्षमता हूँ 8 क्विंटल। यार छुई अगरे सामान्य मोड़ी होकर रही थाए बंका थाए। आ छुई लंबा होता है। आ छुईरे 8-10 मंजी रही थाए। उर्वर निगिड़ा दोरसा माटी बाली दोरसा माटी मुग चाष भल होता है किंतु माटी अम्ल होते यार ठीक भाव आदाय मिल न था। अम्ल माटी भातुड़ी संख्या कम होता है आदाय कम होता है। से अम्ल माटी को सठिक भाव शोधन कर मुग चाष आम कर। एकर प्रति बिहन परिमाण खराब ग्रीष्म ऋतुपाई 10 केजी आवश्यक होता है। बिहन बुड़ा पूर्व आम बिहन विशोधन करवा। चारा सढ़ा और चारा पोड़ा रोगर सुरक्षापी आम थीरम केजी प्रति 3 ग्राम हिसाब से किंबा कार्बोक्सिन युक्त थीरम 2.5 ग्राम हिसाब से आम केजी प्रति गोले बिहन विशोधन करोषक कीट पर
इमिडाक्लोपिड बा थायोमेथोस्काम औषध 7 ग्राम प्रति किग्रा बिहन सहित गोली बिहन विशोधन कर सब कार्य बिहन बुणवार 7 दिन पूर्व करवा आवश्यक और जो दिन बिहन बुणा हेबो सही दिन जीवाणु सार जीवाणु कल्चर सहित आम बिहन विशोधन करवा 1 केजी बिहन प्रति 20 ग्राम राइजोबियम कल्चर एवं 20 ग्राम फॉस्फोबैक्टर आवश्यक पड़ी थाए। बिहन हिसाब से ये दुईटी को नहीं तार 2 गुण पानी मिसई बिहनर ऊपर स्तर से आम ये मुंड को गोलई दवा एवं छाई रे सफा कना बा कागज किंबा प्लास्टिक उपरे सुखाई परे बिहन धाड़ी रे लगा हेबो। एमोनियम मोलिबिडेट बा सोडियम मोलिबिडेट 3 ग्राम प्रति 10 किग्रा बिहन रे मिसई बिहन उपचार कले चेर रे भातुड़ी संख्या वृद्धि पाई थे एवं अमल मध्य वृद्धि होई थे। विरति पर आपन को पुनी थरे स्वागत। महु चाष एक खर्च एवं जंजाल विहीन नित्य आयकारी पंथा। चाषी भौणी माने चाष सह सेमानकर अवसर समय रे अल्प खर्च रे महु चाष करि पारिबे। बसंत एवं ग्रीष्म ऋतु रे महु चाष करि चाषी माने अधिक लाभवान होइथांती। आज आसंत जानिबा वैज्ञानिक पद्धति रे महु चाष विषय रे। आउ ये महुमाछी पालनटा गोटे बहुत भल जिनस यटा कृषि सांगे ओतप्रोत भाव जड़ित कहीं कृषि फसल गुड़िकर उत्पादन आ उत्पादिका शक्ति वृद्धिपाई फसल पराग संगम जोटा दरकार होता है से महुमाछी हूँ सर्वोत्कृष्ट जीव तेणु महुमाछी को आम पालन कले महु आउ महम इत्यादि बाक्स रू पाइबा सहित तांकु भी आमर नियंत्रित पराग संगम उपयोग करी फसल अमल वृद्धि और उत्पादिका शक्ति वृद्धि जोड़ा जाक उभय करहब। विभिन्न फसल जो बा फल गचरे जो फल हुए से फल आकार वृद्धि हुए फल जो बिहन थाए से बिहन गुड़िक भी हृष्टपुष्ट हमें जार उत्पादिका शक्ति बा जर्मिनेसन परसेंटेजा भी बहुत अधिका हुए तेणु आमर से लगे महुमाछी पालन करवा आवश्यक। महुमाछी पालन आमर विशेष भाव आगोनी तार कारण 3 कारण मुख्य कारण गोटे प्रथम कारण है महुमाछी पालन कहीं आगुनी ना महुमाछी मारिबार भय जो महुमाछी बिंधे बोली कहते जहाँफल महुमाछी करिया को लोक आगभर होना। द्वितीय जिनस है महुमाछी पालन करिया जी आवश्यक दल से उपलब्ध हो पार नहीं। तृतीय जिनस है जे महुमाछी पालन जो आवश्यक ज्ञान कौशल वैषयिक ज्ञान कौशल ए विषय जान ना लोक मैंने भावुंत महुमाछीटा विषय से जानते महुमाछी बहुत आदिम कालर थिला आउ महु महुमाछी एकु समस्त जानते कि महुमाछी विषय आउ महु विषय लोक जाणी ना आउ ता विषय जानवा निहाती दरकार कारण तालीम ठीक भाव में नने से हैंडल करें तेणु आमर प्रशिक्षण एथपाई अनिवार्य जे महुमाछी को नेचर बा प्रकृति रु धरी आणकरी तांका निर्दिष्ट आउ निर्धारित आईएसआई मानर बाक्स अच्छी से बाक्स रखिकी वर्ष सारा पालन करवा अच्छी पालन करी महुमाछी रु केवल खरा दिने बहुत महु उत्पादन कराए महु दल उत्पादन कराए आ खरा दिन महुमाछी सब भल से ही समय से व्यवसाय से ही मसरे कराए तेणु आमर विशेषकर उपकूलवर्ती अंचल फेब्रुआरी मस टू मे मस भितर महु उत्पादन होता है महुमाछी दल उत्पादन होता है ता छड़ा महम और अन्न्य उत्पाद यही समय मिलता है। कमर्सील बी किपिंग करमर साधारण 2 किसम महुमाछी को पालन कराए गोटे सप्तफेणी महुमाछी जो देशी महुमाछी जोटा आम कौचे आम बाक्स आईएसआई बाक्स रखुचे ना विदेश गोटे पाश्चात महुमाछी आपिस मेलीफेरा बोली आईटार कमर्सील जो मैंने करें आ स्थानातरितकरण करेंगे सेटा को कले से बेसी लाभवान हो पारे।
ଇଏ ଅଛି ମହୁମାଛି ଏଇ ଫେଣାଟା ଯେଉଁ ଅଛି ଏଇଟା ହେଉଛି ଗୋଟେ ଆମର ଶାବକ ଫେଣା ବା ବ୍ରୁଡ୍ ଫ୍ରେମ୍ କହୁଛେ। ଏ ବ୍ରୁଡ୍ ଫ୍ରେମ୍ରେ ସେମାନେ ସାଧାରଣତଃ ଉପର ପଟେ ମହୁ ରଖିଥାନ୍ତି ଆଉ ତଳେ ତାଙ୍କର ଶାବକମାନଙ୍କୁ ରଖିଥାନ୍ତି। ଆଉ ଏଥିରେ ଏଇ ଯେଉଁ ଦେଖୁଛେ ଏଇଲେ ପପୁଲେସନ୍ ଆରମ୍ଭ ହେଇଛି, ଏଇ ସିଜିନ୍ ଆରମ୍ଭ ହେଇଛି, ତେଣୁ ଆଦିରେ ପୁରୁଷ ମାଛି ହେଲେ ବେଶୀ ନାହାନ୍ତି, ସୃଷ୍ଟି ହେଇନାହାନ୍ତି। ଆଉ ଅଧିକାଂଶ ଯେଉଁ ମାଛି ଦେଖୁଛନ୍ତି ଏସବୁ ହେଉଛନ୍ତି କର୍ମୀ ମାଛି। ଏ କର୍ମୀ ମାଛିମାନଙ୍କ ଭିତରେ ଶ୍ରମ ବିଭାଜନ ବହୁତ ଭଲ ଭାବରେ ଥାଏ ଆଉ ଶ୍ରମ ବିଭାଜନ ତାଙ୍କର ଏତେ ଉନ୍ନତମାନର ତାକୁ ସମସ୍ତେ ଜାଣିବା ଦରକାର। ସେ ବାହାରିଲା ପରେ ପ୍ରଥମ ଦିନେ ଦୁଇ ଦିନ ଭିତରେ ପ୍ରଥମ ତିନି ଦିନ ତାଙ୍କର କାମ ହେଲା ବସା ସଫା କରିବେ, ଚାରିରୁ ପାଞ୍ଚ ଦିନ ହେଲା ତାଙ୍କର ରୟାଲ ଜେଲି ପ୍ରିପେୟାର କରିବେ, ତାପରେ ଛଅରୁ ତେର ଦିନ ହେଲା ଚାରିରୁ ପାଞ୍ଚ ଦିନ ସେମାନେ ସେବିକା କାମ, ଏକୋଇଶ ଦିନ ବେଳକୁ ସେମାନେ ବସା ଜଗି ରହିବେ, ଯେଉଁ ଜଗୁଆଳି କାମ କରିବେ, ଏକୋଇଶ ଦିନ ପରଠୁ ସେମାନେ ଯିବେ ବାହାରୁ ପରାଗ ରେଣୁ ହେଉ ନହେଲେ ମକରନ୍ଦ ରେଣୁ ମକରନ୍ଦ ଆଣିକରି ସେମାନେ ତାଙ୍କର ମହୁ ଉତ୍ପାଦନରେ ସହାୟତା କରିବେ। ତେଣୁ ଆପଣଙ୍କର ଏଇଟା ଦେଖିବେ ଏଇଟାକୁ ଦେଖିଲା ବେଳକୁ ଫେଣା ଦେଖିଲା ବେଳକୁ ଏମିତି ନିର୍ଦ୍ଧାରିତ ଉପାୟରେ ତାଙ୍କୁ ବୁଲେଇବାକୁ ପଡ଼େ, ନହେଲେ ଫେଣାଟା ଭାଙ୍ଗିଯିବ। ତେଣୁ ଏଭଳିଆ ବୁଲେଇବେ ରୋଟେଟ୍ କରିବେ ଯେମିତି ଭୂମିରୁ ଏଇଟା ପରପେଣ୍ଡିକୁଲାର ହେଇକି ରହୁଥିବ। ଏଗୁଡ଼ା ଦେଖୁଛନ୍ତି ଆ ଭିତରେ ଏଇ ଯେଉଁଗୁଡ଼ା ଦେଖୁଛନ୍ତି ଏଗୁଡ଼ା ସବୁ ହେଉଛି ତା'ର ଶାବକ, ଏଇ ଯେଉଁ ହେଇଛି ତା ଭିତରେ ଦେଇଛନ୍ତି। ତାପରେ ଆମେ ଦେଖିବା ରାଣୀ କେମିତି ଅଛି ଦେଖିବା, ଯେତେବେଳେ ଫ୍ରେମ୍ କାଢ଼ିବେ ପୁରା ଧୀରେ ଧୀରେ କାଢ଼ିବେ, ଧୀରେ ଧୀରେ କାଢ଼ିକିରି ପରୀକ୍ଷଣ କରିବେ ତା ଦେହରେ କ'ଣ କ'ଣ ଅଛି, କୁଇନ୍ ଅଛି, ହଁ ଏଇଠି ଦେଖନ୍ତୁ ଏଇଟା ହେଉଛି ରାଣୀ। ରାଣୀ ମାଛିଟା ସବୁଠୁ ବଡ଼, ତାର ଡେଣାଟା ଦେହକୁ ପୁରା ଘୋଡ଼େଇ ନଥିବ ଆଉ ପେଟଟା ଦେହ ତୁଳନାରେ ବଡ଼, ମୁଣ୍ଡଟା ଦେହ ତୁଳନାରେ ଛୋଟ। ଆଉ ଏଇଟା ରାଣୀ ମାଛି, ଏଇଟା ପୁରୁଣା ରାଣୀ ହେଇଗଲାଣି ତେଣୁ ତା ରଙ୍ଗଟା ଟିକେ ଫିକା ପଡ଼ି ଆସିଲାଣି ଆଉ ଧୀରେ ଧୀରେ ବି ଚାଲୁଛି। ନୂଆ ରାଣୀଟାର ଦେଖିବାକୁ ପୁରା ତମ୍ବାଳିଆ ଆଉ ବହୁତ ସ୍ପିଡ଼ରେ ଚାଲୁଥିବ ଆଉ ସିଏ ଯେଉଁ ଅଣ୍ଡା ଦେବ ସେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଅଣ୍ଡା ଦେଉଥିବ, ବସାରେ ଗୋଟିଏ ଗୋଟିଏ ଅଣ୍ଡା ଗୋଟେ ଖୋପରେ ପଡ଼ିଛି ମାନେ ଜାଣିବେ ଠିକ୍, ଆଉ ଯଦି ଏକାଧିକ ଅଣ୍ଡା ପଡ଼ିଛି ଜାଣିବେ ଯେ ସେ ଦଳଟା ଖରାପ ହେଇଗଲାଣି, ଲେଇଙ୍ଗ ୱାର୍କର୍ ବା ଅଣ୍ଡା ଦିଆ କର୍ମୀ ସୃଷ୍ଟି ହେଇଗଲାଣି। ବର୍ତ୍ତମାନ ଅଣ୍ଡା ଦେଉଛି, ଅଣ୍ଡା ଦେବା ପାଇଁ ସେ ତାର ଆବଡୋମେଣ୍ଟଟା ବର୍ତ୍ତମାନ ଭର୍ତ୍ତି କରିକିରି ଅଣ୍ଡା ଦେଉଛି, ପୁଣି ଅଣ୍ଡା ଦେଇକିରି ବାହାରି ଆସିଲା, ବାହାରି ଆସିଲେ ସିଏ ପଛୁଆ ପଛୁଆ ଯାଇକିରି ଗୋଟିଏ ଖୋପରେ ତାର ଆବଡୋମେନ୍ ବା ପଛପଟଟା ଭର୍ତ୍ତି କରିକିରି ଗୋଟିଏ ଅଣ୍ଡା ଦେବ। କିନ୍ତୁ ଆମର ସପ୍ତଫେଣୀ ମହୁମାଛି ଏଇଟା ଆମର ବିଶେଷ କରି ଗାଁର ଯେଉଁ ମହିଳା ଅଛନ୍ତି ଯେଉଁମାନେ ବେଶୀ ଇଏ କରିପାରିବେ ସେମାନେ ତାଙ୍କର ଏଇଟା ରୋଜଗାରର ପନ୍ଥା ହିସାବରେ ଏଇଟାକୁ ସେମାନେ ରଖିପାରିବେ, ଆନୁଷଙ୍ଗିକ ରୋଜଗାର ରଖିଲେ ସେମାନେ କ'ଣ କରିବେ ନା ଏ ବାକ୍ସ ପାଇଁ ସମୟ ବହୁତ କମ୍ ଦରକାର ହୁଏ। ଗୋଟେ ବାକ୍ସ ରଖିଲେ ସପ୍ତାହକୁ ପାଞ୍ଚରୁ ସାତ ମିନିଟ୍ ସମୟ ଦେବାକୁ ପଡ଼େ, ତେଣୁ ବହୁତ କମ୍ ସମୟ ଦରକାର ହୁଏ। ଆ ପାଇଁ ଖର୍ଚ୍ଚ ଯେଉଁଟା ଅଛି ଖର୍ଚ୍ଚ ବି ବହୁତ କମ୍, କାହିଁକିନା ସିଏ ପ୍ରଥମ ବର୍ଷ ଯାହା ଖର୍ଚ୍ଚ କରିବାକୁ ପଡ଼େ ଗୋଟେ ବାକ୍ସ ଗୋଟେ ଦଳ ଓ ଷ୍ଟାଣ୍ଡ ସହିତ ପ୍ରାୟ ତାଙ୍କୁ 3,500 ଖଣ୍ଡେ ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ସେଇଥିରେ ସିଏ 10 ବର୍ଷରୁ 15 ବର୍ଷ ଯାଏଁ ମହୁ ଉତ୍ପାଦନ କରିପାରିବେ ଆଉ ଦ୍ୱିତୀୟ ବର୍ଷଠୁ ତାଙ୍କର ବିଲକୁଲ ଖର୍ଚ୍ଚ ହେବନି। ଏହା ଛଡ଼ା ସେ ମହୁମାଛି ଯଦି ପାଖରେ ରହିବେ ସେମାନେ ନିକଟରେ ଥିବା ସିଏ ପିଜୁଳି ଗଛ ହେଉ ଲେମ୍ବୁ ଗଛ ହେଉ ସଜନା ଛୁଇଁ ଗଛ ହେଉ ଯେକୌଣସି ଫଳ ଗଛ ହେଉ ତା'ର ମଧ୍ୟ ଅମଳ ବହୁତ ଭାବରେ ବୃଦ୍ଧି ହେବ ଓ ସେ ଅଞ୍ଚଳରେ ବି ଫସଲର ଉତ୍ପାଦିକା ଶକ୍ତି ବୃଦ୍ଧି ହେବ। ତେଣୁ ଏଭଳି ଭାବରେ କରିକିରି ଯଦି ମହୁମାଛି ଚାଷ କରିବା ଅତି କମ୍ ମାନେ ଅତି କମ୍ ଖର୍ଚ୍ଚ କମ୍ ସମୟ ଆଉ ପରିଶ୍ରମ ବହୁତ କମ୍ ପଡ଼ିବ ସେଥିରେ ସିଏ ଭଲ ଭାବରେ ରୋଜଗାର କରିପାରିବେ। ଆଉ ସାଧାରଣ ଭାବରେ କହିବାକୁ ଗଲେ ଜଣେ ଚାଷୀ ଏକକାଳୀନ 5-10 ବାକ୍ସ କରିକିରି ମହୁମାଛି ପାଳନ ଆରମ୍ଭ କରିବା କଥା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନାଁଟି ମୋର ସଜନା ଶାଗ, ଛୁଇଁଙ୍କର ମୁଁ ରାଜା, ସୋରିଷ ଦେଇ ଭାଜିଲେ ମୋତେ ବୁଝିବ ମୋର ମଜା। ଆଉ ଏହି ପଦରୁ ହିଁ ଆପଣମାନେ ଜାଣିପାରିବେ ଯେ ସଜନା ଛୁଇଁ ଆମ ଓଡ଼ିଆ ଘରର ଖାଦ୍ୟ ରୁଚିରେ କେତେ ମହତ୍ତ୍ୱ ରଖୁଛି ଆଉ ସେଥିପାଇଁ ଏହାର ଚାହିଦା ଆଜି ବଜାରରେ କାହିଁରେ କ'ଣ। ତେଣୁ ସେହି ହିସାବରେ ଆମର ଅନେକ ଆଗ୍ରହୀ ଚାଷୀ ଏବେ ମନ ବଳେଇଲେଣି ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଉନ୍ନତ କିସମ ଏବଂ ଉନ୍ନତ କୌଶଳରେ ସଜନା ଚାଷ।
ସାଧାରଣତଃ ସଜନାକୁ ଚାଷ କରିପାରିବା ଏବଂ ସଜନା ଚାଷ ପାଇଁ ସାଧାରଣତଃ ମାଟିରେ ଯେଉଁ ଅମ୍ଳତା ରହିବା କଥା ସେଇଟା ହେଉଛି 6.5ରୁ ପାଖାପାଖି 8 ରହିଲେ ସଜନା ଚାଷ ଭଲ ହୋଇଥାଏ। ମାଟି ସାଧାରଣତଃ ବାଲିଆ ଦରସା ବା ଦରସା ନିଗିଡ଼ା ମାଟି ଆପଣଙ୍କର ସଜନା ଚାଷ ପାଇଁ ଉପଯୁକ୍ତ ଅଟେ। କିସମ ତ ବଜାରରେ ଆଜିକାଲି ବିଭିନ୍ନ ପ୍ରକାର କିସମ ମିଳୁଛି, ତା ଭିତରେ ପ୍ରମୁଖ କିସମ ଯେଉଁଟାକି ଆମ ଓଡ଼ିଶାରେ ବା ଗଞ୍ଜାମ ଜିଲ୍ଲାରେ କରାହେଉଛି ସେଇଟା ହେଉଛି PKM1। ଯେଉଁ PKM1 ଭେରାଇଟି ସାଧାରଣତଃ ଆପଣଙ୍କର 8ରୁ 9 ମାସରେ ଅମଳ ଆସିବା ଆରମ୍ଭ ହୋଇଥାଏ, ସେହିଭଳି PKM2 PKM3 ତା ସହିତ KKM1 ଭେରାଇଟି ଅଛି, ତା ସହିତ Combat 2 ଆଉ ରୋହିତ 1 ଯେଉଁ ଭେରାଇଟି କିସମ ସେଇଟା ବି ବହୁଳ ଭାବରେ ଆଜିକାଲି ବ୍ୟବହାର ହେଉଛି ଏବଂ ପାଖାପାଖି ଆପଣଙ୍କର 4ରୁ 6 ମାସ ଭିତରେ ଯେଉଁ ରୋହିତ 1 କିସମ ସେଥିରୁ ଅମଳ ହୋଇଥାଏ। ସାଧାରଣତଃ ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି 200ରୁ 250 ଗ୍ରାମ ଆପଣଙ୍କର ବିହନର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ବିହନକୁ ପ୍ରଥମେ ବିଶୋଧନ କରିବା ପାଇଁ ଆପଣ ଭିଟାଭେକ୍ସ ପାୱାର ବା ଥିରାମ ବା ଭିଷ୍ଟିନ, ସାଧାରଣତଃ ଭିଟାଭେକ୍ସ ପାୱାର ଯଦି ହେଲା ଆପଣ 1.5 ଗ୍ରାମ ଗୋଟେ କିଲୋ ମଞ୍ଜି, ଯଦି ଥିରାମ କରୁଛନ୍ତି ତାହେଲେ 3 ଗ୍ରାମ ବା ଆପଣଙ୍କର ଯଦି DTM 45 ବା ଭାଭିଷ୍ଟିନ ବ୍ୟବହାର କରୁଛନ୍ତି ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ମଞ୍ଜିକୁ ବିଶୋଧନ କରି ଆପଣଙ୍କର ପଲିପଟ ବା ପଲିଥିନ ମୁଣାରେ ଆପଣ ତାକୁ ଲଗାଇ ପାରିବେ ବା ଡାଇରେକ୍ଟ ଆପଣ ମାଟିରେ ଲଗାଇ ପାରିବେ ଏବଂ ମାଟିରେ ଲଗାଇ ସାରିଲା ପରେ ତାକୁ ଜର୍ମିନେସନ ହୋଇସାରିଲା ପରେ ପଲିପଟରେ ମଧ୍ୟ ଲଗାଇ ପାରିବେ। ତେଣୁ ପାଖାପାଖି ଆପଣ ଯଦି ବିହନକୁ ଠିକ୍ ଭାବରେ ଲଗାନ୍ତି, ଯଦି ସାଧାରଣତଃ ଲଗାଇବା ଦୂରତା ହେଉଛି ଗଛକୁ ଗଛ ବା ରୋ ଟୁ ରୋ ଡିଷ୍ଟାନ୍ସ ହେଉଛି 2 ମିଟରରୁ 2.5 ମିଟର ବ୍ୟବଧାନରେ ଯଦି ଲଗାଇବେ ତାହେଲେ ଆପଣଙ୍କର ଆଶାନ୍ତ ଅନୁପାତ ମିଳିବ। ସେହିଭଳିଆ ଯଦି ଆପଣ 2 ମିଟରରୁ 2 ମିଟର ବ୍ୟବଧାନ ଲଗାନ୍ତି ପାଖାପାଖି ଆପଣଙ୍କର ଗୋଟେ ଏକର ପାଇଁ ଆପଣଙ୍କର ପାଖାପାଖି 1000 ଗଛର ଆବଶ୍ୟକତା ହୋଇଥାଏ। ସେହିଭଳିଆ ଯଦି ଆପଣ 2.5 ବା 2.5 ମିଟର ବ୍ୟବଧାନରେ ଗଛ ଲଗାଉଛନ୍ତି ପାଖାପାଖି ଆପଣଙ୍କର 600 ଗଛର ଆବଶ୍ୟକତା ହୋଇଥାଏ ଏବଂ ସାଧାରଣତଃ ଯେଉଁ ଗାତ ଆପଣ ଖୋଳିବେ ଗାତ ଖୋଳିବା ପାଇଁ ଆପଣଙ୍କର 45 ସେଣ୍ଟିମିଟର ଗଭୀରତା ଏବଂ 45 ସେଣ୍ଟିମିଟର ଚଉଡ଼ାରେ ଆପଣ ଗାତ ଖୋଳନ୍ତୁ। ସେହି ଗାତକୁ ବିଶୋଧନ କରିବା ପାଇଁ ଉଚିତ ପରିମାଣର ଖତ ସାର ତା ସହିତ ଫରେଟ୍ ବ୍ୟବହାର କରନ୍ତୁ। ଫରେଟ୍ ବ୍ୟବହାର କରିସାରିଲା ପରେ ଫର୍ଟିଲାଇଜର ଆପଣଙ୍କର ଯଦି ଆପଣ ଗୋଟେ ଗାତ ପିଛା ପର୍ ଫିଟ୍ ଆପଣଙ୍କର 10ରୁ 15 ଗ୍ରାମ ଆପଣ ଦେଇପାରିବେ FOM ବା ନିମ ପିଡ଼ିଆ ଦେଇପାରିବେ। ତା ସହିତ DAP ପାଖାପାଖି 50 ଗ୍ରାମ ଏବଂ MOP ଆପଣ 100 ଗ୍ରାମ ଦେଲେ ଆପଣଙ୍କର ଭଲ ଆପଣଙ୍କର ଗଛର ହୃଷ୍ଟପୃଷ୍ଟ ହୋଇ ବଢ଼େ। 10 ଦିନ ପରେ ଆପଣଙ୍କର ୟୁରିଆ ଦେବେ ପାଖାପାଖି ଆପଣଙ୍କର 60 ଗ୍ରାମ ଆପଣ ୟୁରିଆ ଦେଇପାରିବେ ଏବଂ ପାଖାପାଖି ଆପଣଙ୍କର 2ରୁ 3 ମନ୍ଥ ପରେ ଆପଣଙ୍କର 80 ଗ୍ରାମ ୟୁରିଆ ଏବଂ ପଟାସ 100 ଗ୍ରାମ ଦେଲେ ଆପଣଙ୍କର ଗଛ ଭଲ ଭାବରେ ବଢ଼ିଥାଏ। ପରବର୍ତ୍ତୀ ଯତ୍ନ ଲଗାଇବାର 1 ମାସ ମଧ୍ୟରେ ମରିଯାଇଥିବା ସ୍ଥାନରେ ନୂଆ ଚାରା ଗଛ ଲଗାନ୍ତୁ। ଗଛର ଉଚ୍ଚତା 75ରୁ 100 ସେଣ୍ଟିମିଟର ହେବା ପରେ ଅଗଟିକୁ ଛିଣ୍ଡେଇବା ସଙ୍ଗେ ସଙ୍ଗେ ପରେ 4 ଦିଗରୁ 4ଟି ଡାଳ ବଢ଼ାଇ ସେଗୁଡ଼ିକ 15 ସେମି ହୋଇଗଲେ ସେମାନଙ୍କ ଅଗଗୁଡ଼ିକ ମଧ୍ୟ ଛିଣ୍ଡାଇ ଦିଅନ୍ତୁ। ଫଳରେ ଗଛଗୁଡ଼ିକ ଝଙ୍କାଳିଆ ହେବା ସଙ୍ଗେ ସଙ୍ଗେ ବାଙ୍ଗରା ହୋଇ ବଢ଼ିବ, ନଚେତ୍ ଗଛ ଚେଡ଼ଙ୍ଗା ବଢ଼ି ଅମଳ ଖୁବ୍ କମ୍ ଦେଇଥାଏ। ଗଛ ଲଗାଇବାର 1 ମାସ ପରେ ପ୍ରତି 15 ଦିନ ଅନ୍ତରରେ 2ଥର ଘାସ ବଛା ଓ କୋଡ଼ା ଖସା କରନ୍ତୁ। ପାଣି ଦରକାର ପଡ଼ିବ, ଆବଶ୍ୟକତା ମୁତାବକ ପାଣି ଜଳସେଚନ କରନ୍ତୁ। ବେଳେବେଳେ ସାଧାରଣତଃ ସଜନା ଗଛର ପତ୍ର ବେଳେବେଳେ ସମ୍ଭାଳିବା ଜାତିର ଇଏ ଲାଗିଯାଏ, ତେଣୁ ସେଥିପାଇଁ ସମ୍ଭାଳକୁ ଦମନ କରିବା ପାଇଁ ଆପଣ କ୍ଲୋରୋପାଇରିଫସ୍ ବା ପତ୍ରଖିଆ ଯେଉଁଟାକି କାର୍ବାଇଲ ଯେଉଁଟାକି ଆପଣଙ୍କର 50 WP ଯେଉଁଟା ଆସୁଛି 2 ଗ୍ରାମ ପ୍ରତି ଲିଟର ପାଣିରେ ମଧ୍ୟ ତାକୁ ସିଞ୍ଚନ କରିପାରିବେ। ତା ସହିତ ବେଳେବେଳେ ଫଳ ମାଛିର ପ୍ରାଦୁର୍ଭାବ ଦେଖାଯାଏ, ତେଣୁ ଫଳ ମାଛିକୁ ଦମନ କରିବା ପାଇଁ ଥାୟୋମେଥକ୍ସିମ୍ ଯେଉଁଟାକି ପାଖାପାଖି 200 ଗ୍ରାମ ପ୍ରତି ହେକ୍ଟରରେ ଆପଣ ପ୍ରୟୋଗ କରିପାରିବେ ଏବଂ ପ୍ରୟୋଗ କରିବାର ସମୟ ହେଉଛି ଆପଣଙ୍କର 150 ଦିନ 180 ଦିନ ଏବଂ 210 ଦିନ ବ୍ୟବଧାନରେ ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଆମେ ରୋଗ ପୋକ ଦାଉରୁ ଆମର ସଜନା ଗଛକୁ ରକ୍ଷା କରିପାରିବା। ଆକୁ ବର୍ତ୍ତମାନ ବ୍ୟବସାୟିକ ଭିତରେ ଆପଣ ଚାଷ କରିବା ଫଳରେ ଆ ସହିତ ଇଣ୍ଟରକ୍ରପିଂ ମଧ୍ୟ ଆପଣ କରିପାରିବେ, ସେଥିରେ ଆପଣ ଟମାଟୋ ବିନ୍ସ ଗ୍ରାଉଣ୍ଡ ନଟ୍ ବା ଅନ୍ୟାନ୍ୟ ଫସଲ ଯେଉଁଟାକି ଟର୍ମରିକ ଜିଞ୍ଜର ମଧ୍ୟ ସଜନା ଚାଷ ଅନ୍ତ ଫସଲ ଭାବରେ ଆପଣ କରିପାରିବେ। ଆପଣଙ୍କ ସଜନାରେ ଅନ୍ତ ଫସଲ ଏଇ ଯେଉଁ ବିନ୍ସ ଟମାଟୋ ଗ୍ରାଉଣ୍ଡ ନଟ୍ ବା ଆପଣ ଗ୍ରୀନ୍ ଗ୍ରାମ ବା ଟର୍ମରିକ ବା ଆପଣଙ୍କର ଜିଞ୍ଜର ବହୁଳ ଭାବରେ କରାହେଉଛି, ତାକୁ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣାଇ ପାରିବେ ତାହେଲେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ବେଳେବେଳେ ଯେତେବେଳେ ଆପଣଙ୍କର ସାଧାରଣତଃ ସଜନା ଗଛ ଯେଉଁ ଆପଣଙ୍କର ବଡ଼ ହେବ, ବଡ଼ ହେଲେ ସେଥିରେ ଅମଳ ଆସିବା ଆରମ୍ଭ ହେବ ଏବଂ ସେଇ ଯେଉଁ ଅମଳ ଆସିବା ପାଇଁ ଆପଣଙ୍କର 8ରୁ 9 ମାସ ବା କେତେ ଗୁଡ଼ା କିସମ ରୋହିତ 1 ଯେଉଁଟାକି 4ରୁ 6 ମାସରେ ଅମଳ ହୋଇଥାଏ, ବଟ୍ ଓଡ଼ିଶାରେ ସବୁଠୁ ଭଲ କିସମ ହେଉଛି PKM 1, 2 ଆଉ 3 ଯେଉଁଟାକି ପାଖାପାଖି 8ରୁ 9 ମାସ ପରେ ଅମଳ ଆସିବା ଆରମ୍ଭ ହୋଇଥାଏ ଏବଂ ତା ସହିତ ଅମଳ ପାଖାପାଖି 6 ମାସ ପରେ ପାଖାପାଖି 50ରୁ 55 ଟନ୍
ପାଖାପାଖି ଆସିଥାଏ ତାହେଲେ ମୂଳି ଫସଲ ହିସାବରେ ଆପଣଙ୍କର ପ୍ରଥମେ 3 ଫୁଟ ଉଚ୍ଚରେ ଆପଣ ତାକୁ କାଟନ୍ତୁ। କାଟିସାରିଲା ପରେ ସେଥିରେ ଆପଣଙ୍କର ଯେଉଁ ଫଙ୍ଗିସାଇଡ଼ ସେଥିରେ ଲେପ ଦିଅନ୍ତୁ, ଫଙ୍ଗିସାଇଡ଼ର ପେଷ୍ଟ ସେଥିରେ ଲଗାନ୍ତୁ। ତାପରେ ଆପଣଙ୍କର ସେଥିରୁ 4ରୁ 5ଟି ଶାଖା ପ୍ରଥମେ ଛାଡ଼ନ୍ତୁ। ଯଦି 4ରୁ 5 ଶାଖା ଛାଡ଼ିବେ ତାହେଲେ ସେଥିରେ ଭଲ ଅମଳ ମିଳିଥାଏ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲଡ଼ା ଗ୍ରାମର ଚାଷୀ ବିପ୍ର ଚରଣ ସାହୁ ସେ ଉନ୍ନତ ପଦ୍ଧତିରେ ନେପିୟର ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଗାଈ ଛେଳି ମେଣ୍ଢା ମଇଁଷି ଏମାନଙ୍କର ଖାଦ୍ୟ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁଛି। ପ୍ରଥମ କଥା ହେଲା ଆଜିର ଯେଉଁ ମାର୍କେଟରେ ଯେଉଁ ଦାନାର ରେଟ୍ ବଢ଼ିଗଲାଣି ସେଥିପାଇଁ ଆମ ଚାଷୀ ଭାଇମାନଙ୍କର କ୍ଷତି ହେଉଛି। ଆମେ କ'ଣ ତା'ର ଅଲ୍ଟରନେଟିଭ୍ ଚିନ୍ତା କଲେ ସେମାନେ ଯେ କମ୍ ପଇସା ଖର୍ଚ୍ଚ କରିକି ସେମାନେ ଗୋଟେ ସନ୍ତୁଳିତ ଖାଦ୍ୟ ଦେଇପାରିବେ ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ଭିତରେ ଆସୁଛି ଆମର ହାଇବ୍ରିଡ଼ ନାପିୟର, ଆପଣ ଯେଉଁ ଦେଖୁଛନ୍ତି ଏଇଟା ଗୋଟେ ହାଇବ୍ରିଡ଼ ନାପିୟର ଗଛ। ପ୍ରଥମ କଥା ହେଲା ହାଇବ୍ରିଡ଼ ନାପିୟର ଗଛରେ ଏମିତି କ'ଣ ଅଛି ଯେ ଆମେ କାହିଁକି ସେଇଟାକୁ ଆମେ ଏତେ ଏନହାନ୍ସ କରିବା ବା ଚାଷୀମାନଙ୍କୁ କହିବା ସେମାନେ କରିବା ପାଇଁ? ପ୍ରଥମ କଥା ହେଲା ଏଇଟା ଗୋଟେ ବାହାରୁ ଆସିଛି, ଥାଇଲାଣ୍ଡ ଦେଶରୁ ଏଇ ଗଛଟି ଆସିଛି। ଏଇ ଗଛଟିର ଯାହା ଖାଦ୍ୟ ଯଦି ଆମେ ଗାଈମାନଙ୍କୁ ଦିଅନ୍ତି ସେ ସନ୍ତୁଳିତ ଖାଦ୍ୟ ହିସାବରେ ଏଥିରେ କିଛି ନ ମିଶାଇ ଡାଇରେକ୍ଟ ଆମେ ଦେଇପାରୁଛନ୍ତି। ଏଥିରେ ପ୍ରୋଟିନ୍ ପରସେଣ୍ଟ ରହୁଛି 26ରୁ 28% ରହୁଛି, ଆଉ ସେମାନେ ସହଜରେ ଆକୁ ହଜମ କରିପାରୁଛନ୍ତି। ଗାଈର ଗୁଣବତ୍ତା ମଧ୍ୟ ବଢ଼ୁଛି ଆଉ କ୍ଷୀର ଉତ୍ପାଦନ ଶକ୍ତି ମଧ୍ୟ ବଢ଼ିପାରୁଛି। ଏଇ ଯେଉଁ ହାଇବ୍ରିଡ଼ ନାପିୟର ଗଛଟିକି ଆମେ କେଉଁଠୁ ପାଇବା, କେମିତି ପାଇବା, କେମିତି ଲଗାଇବା ଏ ବିଷୟରେ ଆମେ ଟିକିଏ ଆଲୋଚନା କରିବୁ। ପ୍ରଥମ କଥା ହେଲା ଏଇ ହାଇବ୍ରିଡ଼ ନାପିୟର ଗଛ କେଉଁ ଜାଗାରେ ହୋଇପାରିବ? ଯେଉଁଟା ସମତଳ ଜମି ଅଛି ସେଇ ଜାଗାରେ ହୋଇପାରିବ, ଯେଉଁ ଜାଗାରେ ପାଣି ଜମି ରହୁଛି ବା ଖାଲୁଆ ଜାଗା ସେଇ ଜାଗାରେ ଏ ଗଛ ହୋଇପାରିବ ନାହିଁ। ଆଉ ଅତ୍ୟଧିକ ଥଣ୍ଡା ଯେଉଁ ଜାଗାରେ ହେଉଛି, ପର୍ଟିକୁଲାର ଯେଉଁ ଜାଗାରେ ବରଫ ପଡ଼ୁଛି ସେ ଜାଗାରେ ହୋଇପାରିବନି, ଆଉ ସବୁ ଜାଗାରେ ହୋଇପାରିବ। ଏଇ ଗଛରେ କୌଣସି ମଞ୍ଜି ନାହିଁ, ଆମେ ମୂଳ ଖଣ୍ଡରୁ ହିଁ ଆଣି ଏ ଗଛଟିକୁ ଲଗାଇବାକୁ ପଡ଼ିବ। ତ ଏଇ ଯେତେବେଳେ ଆମେ ପ୍ରିପେୟାର କରିଦେଲା ପରେ ଆମେ ଯେଉଁ ନୂତନ ଗଛ ଅଛି, ଯେଉଁ ଗଛର ଟିକି ବର୍ଷେରୁ ଅଧିକ ହୋଇଥିବ, 3 ବର୍ଷରୁ ଅଧିକ ହୋଇନଥିବ, ସେଇଭଳିଆ ଗଛକୁ ଆମେ ସିଲେକ୍ସନ୍ କରିବା ଆଉ ତା ମୂଳରୁ ଆମେ କାଟି ଆଣି ଲଗାଇବା। ଏ ଜିନିଷ କହିବି ଚାଷୀମାନଙ୍କୁ, ଏଇ ଯେଉଁ ଆମେ ମୂଳ ଆଣିବା ସାଧାରଣତଃ ଆମେ ଦେଖିଛୁ ଏଇଟା ଫେବୃଆରୀ 3ୟ ସପ୍ତାହରୁ ଏପ୍ରିଲ ମାସ 2ୟ ସପ୍ତାହ ବା ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ଲଗାଇଲେ ସେଥିରୁ ଭଲ ଗଛ ବଢ଼ିଥାଏ। ତ କେମିତି କାଟିବା? ଭୂମିକୁ ଲାଗିଥିବା ଜାଗାରୁ ଯେଉଁଠିକି ଆମର ଗଣ୍ଠି ବାହାରୁଛି ସେଇ ପିଲ ଯେଉଁଟାକୁ କହୁଛନ୍ତି ସେଇଟାକୁ କାଟିବା। ଏମିତି ଗୋଟେ ପିଲ କାଟିବା ଯେଉଁଟାକି 2ରୁ 3ଟି ଗଣ୍ଠି ଥିବ। ଏଇ ଗଛଟି ଲଗାଇବା, ଆମକୁ ଜମିକୁ ପ୍ରସ୍ତୁତ କରିବାକୁ ପଡ଼ିବ, ହଳ କରିଦେବାକୁ ପଡ଼ିବ, ଠିକ୍ ଭାବରେ ହଳ କରିଦେବାକୁ ପଡ଼ିବ। ତାପରେ ଆମେ କ'ଣ କରିବା, ଧାଡ଼ିକି ଧାଡ଼ି 3 ଫୁଟ ଆଉ ଗଛକୁ ଗଛ 2 ଫୁଟ ଅନ୍ତରରେ ଆମକୁ ଗାତ ଖୋଳିବାକୁ ପଡ଼ିବ। ଗାତର ଗଭୀରତା 6ରୁ 8 ଇଞ୍ଚ ହେବା ଆବଶ୍ୟକ। ତ ଆମେ ଯେତେବେଳେ ଗୋଟେ ଗାତ କରିଦେବା, ଗାତ କରିଦେଲା ପରେ କ'ଣ କରିବା ନା ସେଥିରେ ଆଞ୍ଜୁଳାଏ ଗୋବର ବା ପାଖାପାଖି 100 ଗ୍ରାମ ସେ ଭିତରେ ପକାଇଦେବା, ତା ସହିତ 10 ଗ୍ରାମ ୟୁରିଆ, 5 ଗ୍ରାମ ପଟାସ୍ ଆଉ 20 ଗ୍ରାମ ସୁପର ପଟାସ୍ ପକାଇ ସେଇଟାକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଆମେ କ'ଣ କରିବା, ସେଇଟାକୁ ରଖିଥିବା, ଯେଉଁ ଜାଗାରୁ ଆମେ ସେଇଟାକୁ ଆଣି ତା'ର ତଳେ ଲାଗିଥିବା ମାଟି ଗୁଡ଼ିକୁ ସଫା କରିଦେବା, ଉପରେ ଲାଗିଥିବା ଶୁଖିଲା ପତ୍ର ଗୁଡ଼ିକୁ ବାହାର କରିଦେବା। ତାପରେ ନେଇ ଆମେ 24ରୁ 48 ଘଣ୍ଟା ପରେ ଯେଉଁ ଗାତରେ ଯେଉଁ ଆମେ ପ୍ରିପେୟାର କରି ରଖିଥିବା ସେଇଠି ପୋତିବା। ଏମିତି ପୋତିବା ଯେମିତିକି ପ୍ରଥମ ଗଣ୍ଠିଟି ମାଟି ତଳେ ରହିବ ଆଉ ଉପର 1 କି 2ଟି ଗଣ୍ଠି ମାଟି ଉପରେ ରହିବ। ସିଧା ନ ପୋତି ତାକୁ ବଙ୍କା କରି ବା 45 ଡିଗ୍ରୀ ଏଙ୍ଗେଲରେ ଗଛଟିକୁ ପୋତିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ ନା ପ୍ରଥମ ଗଣ୍ଠିରୁ ଚେର ବାହାରିବ ଏବଂ ଉପର 2ଟି ଗଣ୍ଠିରୁ କଅଁଳିଆ ପତ୍ର କଅଁଳିବ। ତାପରେ ଆମେ ସେଇଠି ମାଟି ଘୋଡ଼େଇଦେବା, ମାଟି ଘୋଡ଼େଇକି ଭଲ ଭାବରେ ଥାପୁଡ଼ି ଦେବା, ଯାହାଫଳରେ କି କିଛି ସେ ଭିତରକୁ ଏଇରେ ପଶିପାରିବନି। ତେବେ ଆମେ ସେଇଟାକୁ ଭଲ ଭାବରେ ସେଠି ପାଣି ଦେଇଦେବା, ପାଣି ବତୁରେଇକି ରଖିବା। କେତେ ଦିନ ପର୍ଯ୍ୟନ୍ତ ରଖିବା? ଯେତେବେଳେ ପର୍ଯ୍ୟନ୍ତ ଆମର କଅଁଳିଆ ପତ୍ର ସେ ଭିତରୁ ବାହାରିନି ସେଥିପର୍ଯ୍ୟନ୍ତ ଆମେ ରଖିବା। ତ ଏଇଟା ବଢ଼ିଲା ପରେ ଆମେ 30ରୁ 35 ଦିନ ପରେ ପ୍ରଥମେ ତା'ର
जो कौलिया पत्र जाओ काटिदे 45-55 दिन पर प्रथम अमल करवा अमल करवा बेलू चाषी मैंने ध्यान देवे मटी तलु 8 इंच उपरू काटिदे काटला पुणी मटी को गोबर खत टिके दे यूरिया 10 ग्राम मिसाई मटीटा को उठे देवे पानी देवे पानी मड़े बतरे देवे पुणी देखिए आउ से 45-50 दिन पर पुणी आम द्वितीय अमल करपरि भाव में आम वर्षक 10 थर अमल कर हिसाब कर देखा जा 10 डेसिमिल जगार पखापाखि 120-150 क्विंटाल आमर घास आदाय हो पार्टी जोटा कि आम गोटे शंकर जातीय गायपाई गोटे वर्षर खाद्य सफिसीएंट हो जा गोटे कह चाषी भाई मैंने डायरेक्ट नदे जदि चाप कटर मेसीन सैज्रे काटिकी देवे तेज यार कि नष्ट होनी पूरा तार खाद्यटा आम प्राणी को देपर आशेष लाभवान हो पार आम गोटे हिसाब कर देखीचु जदि केवल दाना दे गोटे शंकर जाति गाई को बर्षे पर्यंत रखा जाए पखापाखि सीए दाना खाई 70-80 हजार टाँचा कितु यही जदि आम करवा तो किसी तो खर्च हम आम लैंड प्रिपेरेसन हो कि आम जदि मूल किणी आखिर कि सार यही सब जिनस लेबर आमर अच्छी यही सब जिनस देखिले आम 20-25 हजार टाँचा भितर खर्च कले आम से जो 70-80 हजार टाँचा जो खर्च कर दाना बाबद से ही टाँचा हिसाब से यहाँ आम 20-25 हजार टाँचें आम वर्ष जाक गोटे गाई ठीक भाव में खाद्य पाई आपण समस्या कि मतामत को आम निःशुल्क फोन में निश्चय पचारत समय अपराह 4-5 आउ नंबर है 1800-4192-155 समय इशारा दे कार्यक्रम को यही रखुचु का नुआ तथ्य नहीं करसबू देखा जमार भूलबेनि ठीक यही समय विदाय दिंतु नमस्कार।